ନମସ୍କାର ବନ୍ଧୁଗଣ, ପୁଣି ଥରେ ଅନୁଗୁଳ ବ୍ଲକ, ଅନୁଗୁଳ ଜିଲ୍ଲା କୁମୁରସିଂହା ପଞ୍ଚାୟତ ପାତିଳି ଗାଁର ଆଉ ଗୋଟିଏ ପରିବାର ଆପଣମାନଙ୍କ ସମ୍ମୁଖରେ ଏ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ବାରମ୍ବାର ଯେଉଁ କଥା କହେ, ଏ ଅଣଓଡ଼ିଆ ସରକାର ବଦଳିବା ଦରକାର। ଓଡ଼ିଆ ଅସ୍ମିତା କଥା 18 ଲକ୍ଷ ଟଙ୍କା, 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାରରେ ଦେଲା ପରେ ମଧ୍ୟ ଓଡ଼ିଆ ଆଜି କେଉଁଭଳି ଭାବରେ ଦୁଃଖ କଷ୍ଟରେ ଅଛି, ତା'ର ବାସ୍ତବ ଚିତ୍ର ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ଦେଖନ୍ତୁ, ଏ ମାଉସୀ କେଉଁଭଳି। କ'ଣ ନାଁ ତମର? ନିର୍ମଳା ଦେବ। ଘର ପାଇନ? ପକେଇଥିଲ? ହଁ। ଦେଲେନି? ନାହିଁ। ଆପଣମାନେ ଚିନ୍ତା କରନ୍ତୁ, କେଉଁଭଳି ଭାବରେ ଇଏ ରହୁଛନ୍ତି ଦୁଃଖ କଷ୍ଟରେ ଗରିବ ଲୋକ। 4.5 କୋଟି ଓଡ଼ିଆଙ୍କୁ ମୋର ନିବେଦନ, ଓଡ଼ିଆ ଅସ୍ମିତାର କଥା ଓଡ଼ିଶାବାସୀ ବିଚାର କରନ୍ତୁ। ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଲୁଟୁଥିବା ନରେନ୍ଦ୍ର ମୋଦି, ମୋଦି ସରକାରରେ ଯେଉଁ 18 ଲକ୍ଷ କୋଟି ଟଙ୍କା ଦେଲେ, କେଉଁଭଳି ଭାବରେ ତାଙ୍କୁ ଲୁଟି ନେଇଛନ୍ତି ଏଠିକାର ଛାୟା ଶାସକ ଅଣ ଓଡ଼ିଆ ଅଧିକାରୀମାନେ, ଓଡ଼ିଶାକୁ କେଉଁଠି କେଉଁଭଳି ଭାବରେ ବିଜେଡ଼ି ଶାସନରେ ଲୁଣ୍ଠନ କରାଯାଇଛି, ତା'ର ବାସ୍ତବ ଚିତ୍ର ୟାଠାରୁ ଆଉ କ'ଣ ହେଇପାରେ? ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଏଠି ସରକାର 5 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଫେରାଇ ଦେଉଥିବା ବେଳେ କେଉଁଭଳି ଭାବରେ ସାଧାରଣ ଜନତା ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି। ଏ ସରକାରର ଉଦ୍ଦେଶ୍ୟ କ'ଣ? ସବୁଦିନେ ଓଡ଼ିଆ ଲୋକଙ୍କୁ ଗରିବ ରଖିବା। ଓଡ଼ିଆଙ୍କ ପ୍ରତି ଆଦୌ ତିଳେ ମାତ୍ର ୟାଙ୍କର ଚିନ୍ତା ନାହିଁ। ଏ ସରକାରର ସାମାନ୍ୟତମ ମାନବିକତା ନାହିଁ। ଅନୁଗୁଳ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା। ଅନୁଗୁଳ ଜିଲ୍ଲା ହେଡ଼କ୍ୱାର୍ଟର ଠାରୁ, ଅନୁଗୁଳ କଲେକ୍ଟରେଟ୍ ଠାରୁ ମାତ୍ର 10 କିଲୋମିଟର ଦୂରରେ ଏ ଚିତ୍ର। ହଜାର ହଜାର କୋଟି ଟଙ୍କା ଏଠୁ, କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ରାଜ୍ୟ ସରକାରର ଅସଲ ଚିତ୍ର ଆପଣମାନେ ଦେଖିପାରୁଥିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଅନୁରୋଧ, ଏ ସରକାରର ଅସଲ ଚିତ୍ରକୁ ଲୋକଲୋଚନକୁ ଆଣନ୍ତୁ। ଅନୁଗୁଳ ଜିଲ୍ଲାରେ ହେଉ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଓଡ଼ିଆ ଲୋକଙ୍କୁ ଅବହେଳା କରାଯାଇଛି ଏ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ କାଳ ଭିତରେ, ଯେଉଁଭଳି ଭାବରେ ଅଣ ଓଡ଼ିଆ ଅଫିସରମାନେ ଦାଦାଗିରି କରି ଓଡ଼ିଶାବାସୀକୁ ଲୁଟୁଛନ୍ତି, ତା'ର ଅସଲ ଚିତ୍ରକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଓଡ଼ିଆ ଅସ୍ମିତାର କଥା, ଏଠି ଆଉ ଓଡ଼ିଆ ଏ ଦୁଃଖ କଷ୍ଟ ସହିବ ନାହିଁ। ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଏ ସରକାରର ଅସଲ ଚିତ୍ରକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କ ପାଖରେ ଆଗ୍ରହ ରଖୁଛି। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ!